ଜୟ ଜଗନ୍ନାଥ ସାଙ୍ଗମାନେ, welcome to my Behera study mini vlog। ତ ଆଜି ଆମେ ନେଇ ଆସିଛୁ ଗୋଟେ ନ୍ୟୁ ବ୍ଲଗ୍ ଫ୍ରୁଟ୍ସର ନେମ୍ ଆମେ ଜାଣିବା। ଆମେ ବି କେତେ ପ୍ରକାର ଫ୍ରୁଟ୍ସର ନେମ୍ ଜାଣିନା। ଆଜି ଆମେ ତା'ର ଫ୍ରୁଟ୍ସର ଇଂଲିଶ ନେମ୍ ଆଣ୍ଡ ଓଡ଼ିଆ ନେମ୍ ଜାଣିବା। ଭିଡ଼ିଓଟିକି ଜମାରୁ ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ ମାଧ୍ୟମରେ ଭରି ଭରି କମେଣ୍ଟ ଦେବେ। ସୋ ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଜାଣିବା ଜ୍ୟାକ୍ ଫ୍ରୁଟ୍। ଜ୍ୟାକ୍ ଫ୍ରୁଟ୍ର ଇଂଲିଶ ଆମେ ଜାଣିଛେ, ତାର ଓଡ଼ିଆ କ'ଣ? ଜ୍ୟାକ୍ ଫ୍ରୁଟ୍ର ଓଡ଼ିଆ ହେଲା ପଣସ ବା ବଡ଼ ପଣସ, ଯାହାକୁ ଆମେ ଓଡ଼ିଆରେ କହିଥାଉ। ଜ୍ୟାକ୍ ଫ୍ରୁଟ୍ ଇଂଲିଶରେ ନେମ୍ ଜ୍ୟାକ୍ ଫ୍ରୁଟ୍। ତାପରେ ଆସିଲା custard apple, CUSTARD APPLE। Custard apple ମାନେ ଆମେ ଓଡ଼ିଆରେ କହିପାରିବା ଆତ, ଯେଉଁଟା କହିପାରିବା। ପିଲାମାନେ, ଆର ଇଂଲିଶ ବି ସ୍ପେଲିଂ ବି ମନେ ରଖିବା ଦରକାର। ତାପରେ ଆସିଲା ଲେମନ୍, LEMON। କାଗଜ ଲେମ୍ବୁର ଇଂଲିଶ ହେଲା ଲେମନ୍ ଆଉ ତା ଓଡ଼ିଆ ହେଲା କାଗଜ ଲେମ୍ବୁ। ତାପରେ ଷ୍ଟାର ଫ୍ରୁଟ୍ସ, କରଭଙ୍ଗାକୁ ଆମେ ଇଂଲିଶରେ, କରଭଙ୍ଗାକୁ ଓଡ଼ିଆ ଆମେ କରଭଙ୍ଗା ଆଉ ଇଂଲିଶ ଷ୍ଟାର ଫ୍ରୁଟ୍ସ। କରଭଙ୍ଗାକୁ ଆମେ ଇଂଲିଶରେ କହିପାରିବା ଷ୍ଟାର ଫ୍ରୁଟ୍ସ। ପିଲାମାନେ, ସ୍ପେଲିଂ ବି ମନେ ରଖିବା ଦରକାର। ସ୍ପେଲିଂ ସବୁ ଲେଖି ନେଇଯାଅ। ତାପରେ ଆସିଲା ବିଟ୍ରୁଟ୍। ପିଲାମାନେ, ବିଟ୍ରୁଟ୍ ଯେଉଁମାନଙ୍କର ରକ୍ତ ଅଭାବ, ତାଙ୍କୁ ବିଟ୍ରୁଟ୍ ଖାଇବା ଆବଶ୍ୟକ, ଯେହେତୁ ବିଟ୍ରୁଟ୍ ବହୁତ ମାତ୍ରାରେ ପ୍ରୋଟିନ୍ ଅଛି, ଆଇରନ୍ ଅଛି। ବିଟ୍ରୁଟ୍ ଖାଇବା ଦ୍ୱାରା ଆମ ଦେହରେ ବହୁତ ସାରା ରକ୍ତ ହିଁ ହୋଇଥାଏ। ବିଟ୍ରୁଟ୍ ଗୋଟେ ଏମିତି ଭଲ ଜିନିଷ, ପିଲାମାନେ ଖାଇବେ। ତାପରେ ଆମର ଆସିବ ଡ୍ରାଗନ୍ ଫ୍ରୁଟ୍ସ। ଡ୍ରାଗନ୍ ଫ୍ରୁଟ୍ସ ପିଲାମାନେ, ଅଧେ ପିଲାମାନେ ବି ଜାଣିଥିବେନି। ଡ୍ରାଗନ୍ ଫ୍ରୁଟ୍ସ ଖାଇବା ଦ୍ୱାରା ଆମର hair problem, face problem, digestion, ବହୁତ ପ୍ରକାର ପ୍ରୋବ୍ଲେମ୍ ରିଡ୍ୟୁସ୍ କରିଥାଏ ଡ୍ରାଗନ୍ ଫ୍ରୁଟ୍ସଟା, ଯାହାକୁ ଓଡ଼ିଆରେ ଆମେ କହିପାରିବା apples, APPLE, apple। Apple ତ ଜାଣିଛେ, ବହୁତ ମାତ୍ରାରେ ପ୍ରୋଟିନ୍ ବି ଅଛି। Banana, BANANA, banana। Banana ତ କଦଳୀ ଜାଣିଥିବେ ଓଡ଼ିଆ ପିଲାମାନେ। ଆ ଦେହରେ ବି ବହୁତ ମାନେ ପ୍ରୋଟିନ୍ ଅଛି, ଖାଇବା ଦ୍ୱାରା ହେଲ୍ଥ ହେଲ୍ଦି ରହିଥାଏ। ଅରେଞ୍ଜ, ଅରେଞ୍ଜର ଓଡ଼ିଆ କମଳା ଲେମ୍ବୁ, ORANGE। ଅରେଞ୍ଜର ଓଡ଼ିଆ ହେଲା କମଳା ଲେମ୍ବୁ। ଅରେଞ୍ଜ ଖାଇବା ଦ୍ୱାରା ଭିଟାମିନ୍ ସି ମିଳିଥାଏ ଆମ ଦେହ ପାଇଁ। ପିଲାମାନେ, ସମସ୍ତେ ମନ ରଖି ଧ୍ୟାନ ଦେଇ ଶୁଣନ୍ତୁ। ଆଲମଣ୍ଡସ୍, ଆଲମଣ୍ଡସ୍ ଏମିତି ଗୋଟେ ବାଦାମ, ତାକୁ ଖାଇବା ଦ୍ୱାରା ଆମର ସବୁ ପ୍ରକାର ରୋଗ ଦୂର ହୋଇଯାଇଥାଏ। ବହୁତ ମାତ୍ରାରେ ପ୍ରୋଟିନ୍, ଆଇରନ୍, ଜିଙ୍କ୍ ସବୁ ପ୍ରକାର ଭରି ଭରି ହେଇ ରହିଥାଏ। ଏହା ଖାଇବା ଦ୍ୱାରା ପାଠ ବି ହୋଇଥାଏ, ବୁଦ୍ଧି ବି ବଢ଼ିଥାଏ। ଲିଚି, LYCHEE, lychee. ଲିଚିର ଓଡ଼ିଆ କ'ଣ? ଲିଚୁ କୋଳି ଯେଉଁଟା କହନ୍ତି ଓଡ଼ିଆରେ। ଲିଚି ବି ଖାଇବା ଦ୍ୱାରା ବହୁତ ମାତ୍ରାରେ ପ୍ରୋଟିନ୍ ଥାଏ। ଲିଚି ବି ଆମ ଦେହ ପାଇଁ ଭଲ। ପୋମାଗ୍ରାନେଟ୍, ଡାଳିମ୍ବ। ଡାଳିମ୍ବ ଖାଇବା ଦ୍ୱାରା ଆମ ଦେହରେ ବି ରକ୍ତ ହୋଇଥାଏ। ଯେଉଁଟା ପୋମାଗ୍ରାନେଟ୍କୁ ଆମେ ଓଡ଼ିଆରେ କହିପାରିବା କ'ଣ? ଡାଳିମ୍ବ। ପୋମାଗ୍ରାନେଟ୍ ସ୍ପେଲିଂ ପିଲା ମନେ ରଖିବେ, POMEGRANATE, pomegranate। Grapes, ଗ୍ରେପ୍ସର ଓଡ଼ିଆ ଆମେ କହିପାରିବା ଅଙ୍ଗୁର କୋଳି, GRAPES, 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 grapes। Grapes ମାନେ ଅଙ୍ଗୁର କୋଳି ଓଡ଼ିଆରେ। କୋକୋନଟ୍ସ, କୋକୋନଟ୍ର ଇଂଲିଶ, ଓଡ଼ିଆ ହେଲା ନଡ଼ିଆ, ତାର ଇଂଲିଶ ହେଲା coconut, COCONUT, coconut। ତାପରେ ଆସିବ ପାଇନାଆପଲ୍, ଯେଉଁଟାକୁ ଆମେ ଓଡ଼ିଆରେ କହିପାରିବା ସପୁରୀ ପଣସ, PINEAPPLE, pineapple spelling। ପିଲାମାନେ, ମନ ଧ୍ୟାନ ଦେଇ ଶୁଣ। ପପାୟା, PAPAYA। ପପାୟାର ଓଡ଼ିଆ ଆମେ କହିପାରିବା କ'ଣ? ଅମୃତ ଭଣ୍ଡା। ତାର ଇଂଲିଶ ହେଉଛି ପପାୟା। ପିଲାମାନେ, ସ୍ପେଲିଂ ବି ଲେଖି ନେଇଯାଅ। ୱାଟର ମିଲନ୍, ୱାଟର ମିଲନ୍ର ଓଡ଼ିଆ ହେଉଛି ତରଭୁଜ, ତାର ଇଂଲିଶ ହେଉଛି ୱାଟର ମିଲନ୍। ତାର ସ୍ପେଲିଂ ବି ମନେ ରଖିଦିଅ, WATERMELON, watermelon। Mango, MANGO, mango। ମ୍ୟାଙ୍ଗୋକୁ ଆମେ ଇଂଲିଶରେ କହିପାରିବା ମ୍ୟାଙ୍ଗୋ, ଓଡ଼ିଆରେ ଆମ୍ବ କହିପାରିବା ଆମେ।